ତମେ ସମସ୍ତଙ୍କୁ ମୋର ନମସ୍କାର। ଆମେ ପ୍ରାୟ ସକାଳ 10ଟାରୁ ବାହାରିଲୁଣୁ, ପ୍ରତ୍ୟେକ ଘର ଘର ବୁଲି କହୁଛୁ ଯେ ଏବେ ଚାରିଆଡ଼େ ଟିକେ ବର୍ଷା ହେବା ଲାଗି ଏଠି ସେଠି ଖାଲଖମା ହେତୁ ବର୍ଷା ପାଣି ଜମି ରହୁଛି। ଆଉ ସାଧାରଣତଃ ଏଡ଼ିସ୍ ମଶା ସଫା ପାଣିରେ ଅଣ୍ଡା ଦିଏ, ଆଉ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ସେଥିପାଇଁ ଆମେ ସଚେତନ କରୁଛୁ ଲୋକମାନଙ୍କୁ ଯେ ଦିନବେଳା ବି ଯେତେବେଳେ ଶୋଉଛନ୍ତି କିମ୍ବା ଛୋଟ ପିଲାକୁ ଶୋଉଛନ୍ତି ସେ ମାନେ ମଶାରୀ ଟାଣି ମଶାରୀର ବ୍ୟବହାର କରନ୍ତୁ, ଆଉ ରାତିରେ ବି ମଶାରୀର ବ୍ୟବହାର କରନ୍ତୁ, ଦିନବେଳା ବି ମଶାରୀର ବ୍ୟବହାର କରନ୍ତୁ। ଆଉ ଘର ଆଖପାଖ ଏଠି ସେଠି ଅଳିଆ ଜମିଥିଲେ ସେଗୁଡ଼ାକ କାଟି ସଫା କରିଦିଅନ୍ତୁ। ମଶା ଯେମିତି ଘର ଭିତରକୁ ଆସିବନି ସେଭଳି ବ୍ୟବସ୍ଥା କରନ୍ତୁ। ନିମ ପତ୍ରର ଧୂଆଁ ଦିଅନ୍ତୁ, ଝୁଣା ଧୂଆଁ ଦିଅନ୍ତୁ, କିମ୍ବା କରଞ୍ଜ ତେଲ, ଯେକୌଣସି ମଶା ନିବାରକ ମାନେ କଏଲ ଯେକୌଣସି ବ୍ୟବହାର କରନ୍ତୁ, କିନ୍ତୁ ମଶାକୁ ଆସିବାକୁ ଦିଅନ୍ତୁ ନାହିଁ ବୋଲି ସଚେତନ କରୁଛୁ। ଆଉ ପାଣି ବିଶେଷ କରି ପଇଡ଼ ଖୋଳ, ବାଡ଼ିରେ ପଡ଼ିଥିବା ଭଙ୍ଗା ଡାବା, ଟିଣ, ଫୁଲକୁଣ୍ଡ, ଘର ଭିତରେ ଥିବା କୁଲର ଆଉ ଫ୍ରିଜରେ ମଧ୍ୟ ବ୍ୟାକ୍ସାଇଡ଼୍ରେ ଯେଉଁ ପାଣି ରହୁଛି ସେସବୁ ସଫା କରିବାକୁ କହୁଛୁ। ଦୁଇ ଦିନ ଥରେ ସଫା କରିବାକୁ, ଗୋଟେ ସଚେତନ ଶୁଷ୍କ ଦିବସ ପାଳନ କରିବାକୁ କହୁଛୁ। ଗୋଟେ ସପ୍ତାହ ମଧ୍ୟରେ ସଫା ପାଣି ଥିଲେ ମଧ୍ୟ ସେଟାକୁ ଢାଳିକି ପୁଣି ଥରେ ଭଲ ପାଣି ରଖିବାକୁ କହୁଛୁ। ଆର ଉଦୟଗିର ପ୍ରଥମେ ଆମେ ବଙ୍ଗଳା ସାହିରେ ଗଲୁ, ବଙ୍ଗଳା ସାହିରେ ପ୍ରାୟ ଲୋକଙ୍କୁ ଘର ଘର ବୁଲି ସଚେତନ କଲୁ। ଘରେ ଆଉ ମାନେ ଏଭଳି ଲୋକଙ୍କୁ ବୁଝାଉଛୁ ଯେଭଳି ସେମାନେ ମଶା ପାଣି ଜମିଆଉ ଦେଲେ ତ ମଶା ଅଣ୍ଡା ଦେବ, ପାଣି ହିଁ ଜମିଆଉ ଦିଅନ୍ତୁ ନା ବୋଲି ସଫା କରିବାକୁ ଆମେ କହିଲୁ। ଆଉ ଯେତେବେଳେ ଚାଞ୍ଚଡ଼ା ସାହି ଗଲୁ, ତେନ୍ତୁଳି ସାହି, ଦିଗିବାରଣ ସାହି, ସବୁ ସାହି ଆମେ ବୁଲି କହିସାରିଲୁଣୁ।